ପ୍ରଣାମ। Welcome to my YouTube channel. ଆଜି ଆମେମାନେ ଭାରତର ଏକ କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ବିଷୟରେ ଆଲୋଚନା କରିବା। ଆମେ ଏହା ବିଷୟରେ 10ଟି ଇଣ୍ଟରେଷ୍ଟିଂ କଥା ବିଷୟରେ ଆପଣଙ୍କୁ ଜଣାଇବୁ। କାଚାଲ ଆଇଲ୍ୟାଣ୍ଡ ହେଉଛି ଏକ ଛୋଟ ଆଇଲ୍ୟାଣ୍ଡ, ଯାହାକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ରହିଛି। ଏଠାରେ ସୂର୍ଯ୍ୟୋଦୟର ପ୍ରଥମ କିରଣ ପ୍ରଥମେ ପଡ଼ିଥାଏ ଏବଂ ଏଠାରେ ୱାର୍ଲଡର ଲାର୍ଜେଷ୍ଟ ସି ଟର୍ଟଲ୍ ମଧ୍ୟ ବାସ କରିଥାନ୍ତି। ନର୍ଥ ସେଣ୍ଟିନେଲ୍ ଆଇଲ୍ୟାଣ୍ଡ ହେଉଛି home to one of the most isolated Paleolithic tribes of the world. Then sea cow ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଷ୍ଟେଟ୍ ଆନିମଲ୍। ଏହା ଏକ ଭେଜିଟେରିଆନ୍ ଆନିମଲ୍ ଏବଂ ଏହା ୱାର୍ମ କୋଷ୍ଟାଲ ୱାଟରରେ ସି ଗ୍ରାସ୍ ଖାଇ ବଞ୍ଚିଥାଏ। ଦେନ୍ ପାଣ୍ଡାନସ୍ ବା ନିକୋବର ବିୟର ଫ୍ରୁଟ୍ ହେଉଛି ଗୋଟିଏ ରେୟାର ଫଳ ଏବଂ ଯାହା ସାଧାରଣତଃ ନିକୋବର ଆଇଲ୍ୟାଣ୍ଡର ଲୋକମାନେ ଖାଇଥାନ୍ତି। 4 ଦଶନ୍ଧି ହେଲାଣି ଏଠାରେ କମର୍ସିଆଲ ଫିସିଂକୁ ବ୍ୟାନ୍ କରାଯାଇଛି ଏବଂ ଏଠାରେ ଆପଣ ଅଣ୍ଡର ୱାଟର ୱଣ୍ଡର୍ସ ମଧ୍ୟ ଏନ୍ଜୟ କରିପାରିବେ। ଏଥିପାଇଁ ଏହା ପ୍ରସିଦ୍ଧ। ୱାର୍ଲଡର ଲାର୍ଜେଷ୍ଟ ଲିଭିଂ ଆର୍ଥ୍ରୋପୋଡ୍ ହେଉଛି ରବର କ୍ରାବ୍, ଯାହାକି ଏହି ଆଣ୍ଡାମାନ ନିକୋବରରେ ବାସ କରିଥାଏ। ଏକ୍ସଟ୍ରିମଲି ନ୍ୟାରୋ ଆଲଫ୍ରେଡ କେଭ୍ ହେଉଛି ଏକ ଏପରି କେଭ୍, ଯିଏକି ନିଜର ସେପ୍ରେ ପରିବର୍ତ୍ତନ କରିଥାଏ ପ୍ରତ୍ୟେକ ମନସୁନରେ। ଯେତେଥର ମନସୁନ୍ ଆସିଥାଏ, ସେ ତା'ର ସେପ୍ରେ ପରିବର୍ତ୍ତନ କରିଥାଏ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, 20 ଟଙ୍କାର ପଛ ପାଖରେ ଥିବା scenery match with view of the way to Mount Harriet, ଯାହାକି ଆଣ୍ଡାମାନରେ ଅବସ୍ଥିତ। କଳାପାଣି ଜେଲ୍ ଦଣ୍ଡ ଦିଆଯାଉଥିବା ବ୍ରିଟିଶ ଶାସନ ସମୟରେ, ଯାହା ପାରିସରମାନଙ୍କୁ ଦୁନିଆଠାରୁ ଦୂରେଇ ରଖୁଥିଲା। ଭାରତୀୟମାନଙ୍କୁ ବ୍ରିଟିଶ ସରକାରର ଅଧିକାରୀମାନେ କାଳାପାଣି ଦଣ୍ଡ ଦେଉଥିଲେ। ନେକ୍ସଟ ଆସୁଛି ଆଣ୍ଡାମାନର ବାର୍ତାଙ୍ଗର ଗୋଟେ ଭିଲେଜ, ଯେଉଁଠିକି ମଡ୍ ଭୋଲକାନୋ ଏକ୍ସପ୍ଲୋଜନ୍ ଅବଜର୍ଭ କରାଯାଇଥିଲା। Thank you for watching my video.